ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଥମ୍ନେଲରେ ଆପଣ ଯାହା ଦେଖିଲେ ହୁଏତ ଆପଣ ତାକୁ ଦେଖିକି କେବେ ବିଶ୍ୱାସ କରିପାରୁନଥିବେ, ଆପଣଙ୍କୁ ବିଶ୍ୱାସ କରିବା ମଧ୍ୟ କଷ୍ଟ ହେବ। କାରଣ ଗୋଟିଏ ଲୋକ କ'ଣ ଏମିତି 100 ସ୍ତ୍ରୀ ଆଉ 1000 ପିଲା ପାଇଁ କେବେ ଭାବିପାରିବ? ଏମିତି କ'ଣ ଦୁନିଆରେ ଘଟୁଛି? ହଁ, ଏମିତି ହିଁ ଦୁନିଆରେ ଘଟୁଛି। ଏମିତି ଘଟାଇଛନ୍ତି ଜଣେ ଅବସରପ୍ରାପ୍ତ ସୈନିକ, ଯାହାଙ୍କର ବୟସ ବର୍ତ୍ତମାନ 66 ବର୍ଷ ଅଲରେଡ଼ି ହୋଇସାରିଲାଣି, କିନ୍ତୁ ଆ ପରେ ମଧ୍ୟ ସେ ଚାହୁଁଛନ୍ତି ଆହୁରି ବିବାହ କରିବା ପାଇଁ। ତାଙ୍କ ନାଁ ରହିଛି ମିସେକ୍। ସେ ଯେତେବେଳେ 38 ବର୍ଷ ହୋଇଥିଲା ତାଙ୍କୁ, ସେତେବେଳେ ହିଁ ସେ ନିଷ୍ପତ୍ତି ନେଇଥିଲେ, ସେ ବହୁ ବିବାହ ପାଇଁ ନିଷ୍ପତ୍ତି ନେଇଥିଲେ। ସେ ଯେତେବେଳେ ବିବାହ କରନ୍ତି ସେତେବେଳେ ସେ ସ୍ତ୍ରୀମାନଙ୍କର ସବୁ କାମ କରିଦିଅନ୍ତି, ଘରର ଖାଇବା ହେଉ, ଜିନିଷ ବନେଇବା ହେଉ, କି ଝାଡ଼ୁ ପୋଛା ହେଉ, କି ବାସନ ଧୋଇବା ହେଉ, ସବୁ କିଛି କରନ୍ତି। ତ ଅଲରେଡ଼ି ସିଏ ବର୍ତ୍ତମାନ ରିଟାୟାର ନେଇସାରିଲେଣି, ରିଟାୟାର ପରେ ସେ ଆଉ କିଛି କାମ କରନ୍ତିନି, କେବଳ ତାଙ୍କର ସ୍ତ୍ରୀମାନଙ୍କୁ ହିଁ ସେ ସାହାଯ୍ୟ କରନ୍ତି। ଆଉ ତାଙ୍କର ସ୍ତ୍ରୀମାନେ ମଧ୍ୟ ତାଙ୍କ ଉପରେ ବହୁତ କିଛି ସବୁ କିଛି କାମରେ ସେ ତାଙ୍କର ହସ୍ତକ୍ଷେପ କରୁଥିବାରୁ ତାଙ୍କ ସ୍ୱାମୀ ତ ସ୍ତ୍ରୀମାନେ ବହୁତ ଖୁସି ଅଛନ୍ତି। ପିଲାମାନଙ୍କୁ ମଧ୍ୟ କୌଣସି ଅଣଆଦର କରନ୍ତିନି, ଯେତେଟା ସ୍ତ୍ରୀ ହେଲେ ମଧ୍ୟ ସମସ୍ତଙ୍କର ପିଲାକୁ ସିଏ ସମ୍ପୂର୍ଣ୍ଣ ଭାବରେ ସମାନ ଭାବରେ ଭଲ ପାଆନ୍ତି। ବର୍ତ୍ତମାନ ଏଇ କିଛି ଦିନ ତଳେ ହିଁ 17 ବର୍ଷର ତାଙ୍କର ଝିଅ ଗୋଟେ ଅଛି, ସେ ତାଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ବାହାଘର ପାଇଁ ମଧ୍ୟ ଯୋଗାଯୋଗ ଚାଲିଛି, ଯେଉଁ 17 ବର୍ଷ ଝିଅକୁ ସେ ବିବାହ କରିବେ। ଝିଅ ପୁଅ ସମସ୍ତଙ୍କୁ ସେ ଉଭୟ ଭଲ ପାଆନ୍ତି, ଆଉ ତା ସହିତ ମଧ୍ୟ ସ୍ତ୍ରୀମାନଙ୍କୁ ସେ ବହୁତ ଭଲ ପାଆନ୍ତି, ଆଉ ସବୁ କାମ କରିଦିଅନ୍ତି। ଏମିତି ନିଷ୍ପତ୍ତି ସେ 38 ବର୍ଷ ପୂର୍ବେ ନେଇଥିଲେ, ବହୁ ବିବାହ କରିବେ। ତ 1993 ହିଁ ସେ ଆରମ୍ଭ କରିଥିଲେ ବହୁ ବିବାହ, ଆଉ ମରିବା ପର୍ଯ୍ୟନ୍ତ ଏହି ବିବାହ ସେ ଜାରି ରଖିବେ। କିନ୍ତୁ ଏକଥା ସତ ଯେ ବର୍ତ୍ତମାନ ସେ 16 ଜଣ ସ୍ତ୍ରୀଙ୍କର ସିଏ ସ୍ୱାମୀ ଅଟନ୍ତି, ଆଉ 151 ତାଙ୍କର ପିଲା ବର୍ତ୍ତମାନ ଅଛି। କିନ୍ତୁ ସେ ବହୁତ ଶୀଘ୍ର 17ତମ ଝିଅକୁ ବିବାହ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସେଥିପାଇଁ ତାଙ୍କର ଯେଉଁ ଏଇ ବହୁ ବିବାହର କାହାଣୀ ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା ପାଲଟିଛି। ଆହୁରି ମଧ୍ୟ ସେ କହିଛନ୍ତି ମୃତ୍ୟୁ ପୂର୍ବରୁ ହିଁ ତାଙ୍କର ଆଶା ସେ ପୂରଣ କରିବେ, 100ଟି ସ୍ତ୍ରୀର ସ୍ୱାମୀ ସେ ହେବେ, ତା ସହିତ 1000 ପିଲା ସେ ଜନ୍ମ କରିବାକୁ ଆଶା ରଖିଛନ୍ତି। ଏତେ ବଡ଼ ପରିବାର ଥାଇ ମଧ୍ୟ ସେ ବହୁତ ଖୁସି ଅଛନ୍ତି, କୌଣସି ଟେନସନରେ ନାହାନ୍ତି। ଏବେ ମଧ୍ୟ ତାଙ୍କର 2 ଜଣ ଯେଉଁ ସ୍ତ୍ରୀ ମଧ୍ୟ ଗର୍ଭବତୀ ଅଛନ୍ତି ବୋଲି ସେ କହିଛନ୍ତି। ସେ ତାଙ୍କ ପୁଅମାନଙ୍କ ଠାରୁ ମଧ୍ୟ ବହୁତ କ୍ରମାଗତ ଭାବରେ ଯେଉଁ ଉପହାର ଟଙ୍କା ମଧ୍ୟ ଆଣିଥାନ୍ତି। ତାଙ୍କ ସ୍ତ୍ରୀମାନେ ପ୍ରତିଦିନ ମଧ୍ୟ ତାଙ୍କୁ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଦ୍ୟ ବନେଇ ଦେଇଥାନ୍ତି। ଆଉ ସବୁଠାରୁ ଗୋଟେ କଥା ହେଲା, ଯଦି ତାଙ୍କୁ ଖାଦ୍ୟ ଭଲ ନ ଲାଗେ ସେ ଫୋପଡ଼ାଇ ଦେଇଥାନ୍ତି। ଯେତେବେଳେ ନ୍ୟୁଜ୍ ବାଲା ତାଙ୍କୁ ପଚାରିଥିଲେ, ଜିମ୍ବାୱେ ନ୍ୟୁଜ୍ ଯେତେବେଳେ ଆଉଟଲେଟ୍ ଦ ହେରାଲ୍ଡକୁ ଯେତେବେଳେ ସେ କହିଛନ୍ତି ଯେ ମୁଁ ଯାହା କରୁଛି ସେଇଟା ଏକ ମୋର ମିଶନ, ଆଉ 1983 ମୁଁ ଆରମ୍ଭ କରିଥିଲି ବହୁ ବିବାହ ପ୍ରଥା, ଆଉ ବହୁ ବିବାହ ପାଇଁ ମୁଁ ଆଶା ରଖିଥିଲି, ଆଉ ମୃତ୍ୟୁ ପର୍ଯ୍ୟନ୍ତ ମରିବା ପର୍ଯ୍ୟନ୍ତ ରଖିବି, ତାଙ୍କର ବର୍ତ୍ତମାନ 66 ବର୍ଷ। ଆ ପରେ ମଧ୍ୟ ତାଙ୍କର ପ୍ରସ୍ତାବ ଚାଲିଛି, ଯେଉଁଟା କହିବି 17ତମ ଝିଅକୁ ସେ ବିବାହ କରିବେ। ତାଙ୍କର ସ୍ତ୍ରୀ ବର୍ତ୍ତମାନ 2 ଜଣ ମଧ୍ୟ ଗର୍ଭବତୀ ଅଛନ୍ତି, ପିଲା ମଧ୍ୟ 151 ଜଣ ପିଲା ଅଛନ୍ତି। ତ ଏମିତି ଦେଖେ ନିଶ୍ଚିତ